ପିଲାମାନେ ମୁଁ ଆରତୀ ଗୁରୁମା। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ସାମାଜିକ ବହିରେ ଥିବା ପାଠ 9ରେ ଆସ ଦିଗ ଜାଣିବା। ତେଣୁ ଆମେ ଜାଣିଛନ୍ତି ପ୍ରଥମେ ଦିଗ କେତୋଟି ଅଛି, ତୁମେ ସବୁ ଜାଣିଥିବ। ଦିଗ ଆମର 4ଟି ଅଛି, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ସୂର୍ଯ୍ୟ ଉଦୟ ହେଲେ ଯେତେବେଳେ ଆକାଶରେ ସୂର୍ଯ୍ୟ ଦେଖାଯାଏ, ସୂର୍ଯ୍ୟ ଯେତେବେଳେ ଆକାଶରେ ଦେଖାଯାଏ ସେତେବେଳେ ଆମେ ଜାଣିବା ଯେ ସକାଳ ହେଲା ବୋଲି। ସୂର୍ଯ୍ୟ ଆକାଶରେ ଦେଖାଯାଏ ଯେତେବେଳେ ପୂର୍ବ ଦିଗରେ ଦେଖାଯାଏ ସେତେବେଳେ ଉଦୟ ହେଲା ବୋଲି ଆମେ ଜାଣିବା, ତ ଦିନ ହେଲା ବୋଲି ଆମେ ଜାଣିବା। ଯେତେବେଳେ ରାତି ହେଇଆସେ ସୂର୍ଯ୍ୟ ସେତେବେଳେ କ'ଣ କରନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେତେବେଳେ ଆମେ ଜାଣିବା ଯେ ସୂର୍ଯ୍ୟ ଅସ୍ତ ହେଇଆସିଲେଣି, ବୋଧେ ରାତି ଏବେ ହେଇଯିବ। ତେଣୁ ଆମେ ସମସ୍ତେ ଜାଣିବା ଦିଗ ଆମର ଅଛି 4ଟି, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ। ଏହି ବହିର ଅଛି, ଆମେ ଟିକେ ପଢ଼ିବା। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ସୂର୍ଯ୍ୟ ଯେଉଁ ଦିଗରୁ ଉଦୟ ହୁଅନ୍ତି ତାକୁ ଆମେ ପୂର୍ବ ଦିଗ କହିଥାଉ, ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଯାଏ, ସୂର୍ଯ୍ୟ ଯେଉଁ ଦିଗକୁ ଅସ୍ତ ଯାଆନ୍ତି ତାହାକୁ ଆମେ ପଶ୍ଚିମ ଦିଗ ବୋଲି କହିଥାଉ। ସୂର୍ଯ୍ୟ ଉଦୟ ବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୁଅ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ସେତେବେଳେ ମନେକର ଆମର ଏଇଟା ପୂର୍ବ ଦିଗ, ଆମେ ସେଇଆଡ଼େ ସୂର୍ଯ୍ୟ ଉଦୟ ହେଇଛି ଆମେ ଚାହିଁବା, ଏମିତି ଆମେ ହାତ କରିବା। ସୂର୍ଯ୍ୟ ଆମ ସମ୍ମୁଖରେ ଉଦୟ ହେଲା, ଏଇଟା ପୂର୍ବ ଦିଗ, ବାମ ପଟ ହେଲା ଉତ୍ତର ଦିଗ, ଦକ୍ଷିଣ ପଟ ହେଲା ଦକ୍ଷିଣ ଦିଗ, ଡାହାଣ ପଟ ହେଲା ଦକ୍ଷିଣ ଦିଗ, ଆମ ପଛ ପଟଟି ହେଲା ପଶ୍ଚିମ ଦିଗ। ଯେଉଁ ପଟରେ କି ସୂର୍ଯ୍ୟ ଅସ୍ତ ହୁଅନ୍ତି ଏପଟେ ଉଦୟ ହୁଅନ୍ତି, ଆମର ବାମ ପଟ ହେଲା ଉତ୍ତର ଦିଗ, ଡାହାଣ ପଟ ହେଲା ଦକ୍ଷିଣ ଦିଗ ବୋଲି ଆମେ ଜାଣିବା, ପରୀକ୍ଷାରେ ପଡ଼ିବ। ସେଇମିତି ଆମେ ଜାଣିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୂର୍ଯ୍ୟ ଯେତେବେଳେ ଦିନବେଳା ଆକାଶରେ ଦେଖାଯାଏ ଆମେ ଜାଣନ୍ତି ଦିନ ହେଲା, ରାତିରେ ଆକାଶରେ ସବୁ କ'ଣ କ'ଣ ଦେଖାଯାଏ, ଚନ୍ଦ୍ର, ତାରା, ଏମିତି ସବୁ ଧ୍ରୁବ ତାରା ଉତ୍ତର ଆକାଶରେ ଦେଖାଯାଏ, ମିଞ୍ଜି ମିଞ୍ଜି ହୋଇ ଉଜ୍ଜଳ ଆଲୋକ ପ୍ରଦାନ କରିଥାଏ। ସୂର୍ଯ୍ୟ କ'ଣ ହୁଏ ଯେତେବେଳେ ଦିନରେ ଦେଖାଯାଏ ଆମେ ଜାଣିବା ଯେ ଏଇଟା ପୂର୍ବ ଦିଗ, ରାତିରେ ଆକାଶରେ କ'ଣ କ'ଣ ଦେଖାଯାଏ, ଚନ୍ଦ୍ର, ତାରା, ଆଉ ଉତ୍ତର ପଟେ ଦେଖାଯାଏ ଧ୍ରୁବ ତାରା। ତେଣୁ ଆମେ ସମସ୍ତେ ଆମ ଦିଗ ବିଷୟରେ ଜାଣିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ। ସେମିତି 4ଟି ଦିଗ ଯେମିତି ଅଛି ଆମର 4ଟି କୋଣ ଅଛି, ଧର ଆମର ଏଇଟା ଉତ୍ତର ଦିଗ, ଏପଟେ ପୂର୍ବ ଦିଗ, ଏଇଠି ଗୋଟେ କୋଣ ସୃଷ୍ଟି ହେଲା, ଇଏ ହେଲା କି କୋଣ, ଇଏ ହେଲା ଐଶାନ୍ୟ କୋଣ। ସେମିତି ଉତ୍ତର ଆଉ ପଶ୍ଚିମ ଇଏ ହେଲା ବାୟବ୍ୟ କୋଣ, ସେମିତି ଦକ୍ଷିଣ ଆଉ ପୂର୍ବ ଏଇ ଯେଉଁ କୋଣଟି ସୃଷ୍ଟି ହେଲା ସେ ହେଲା ଅଗ୍ନି କୋଣ, ଆଉ ଦକ୍ଷିଣ ପଶ୍ଚିମ ଇଏ ହେଲା ନୈଋତ କୋଣ। ତେଣୁ ଆମେ କୋଣ 4ଟି ଜାଣିଲେ କ'ଣ କ'ଣ, ଉତ୍ତର ପୂର୍ବ ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ଦକ୍ଷିଣ ପୂର୍ବ ଅଗ୍ନି କୋଣ, ଦକ୍ଷିଣ ପଶ୍ଚିମ ନୈଋତ କୋଣ। ତେଣୁ ଆମେ କିଛି ଶ୍ରେଣୀ ପାଠ କରିବା। କେତୋଟି ଦିଗ ଅଛି, ଉତ୍ତରରେ ଲେଖିବା 4ଟି ଦିଗ ଅଛି। 4ଟି ଦିଗର ନାମ ଲେଖ, ଦିଗର ନାମ ଲେଖ, ଉତ୍ତରରେ ହେଲା ପୂର୍ବ, ପଶ୍ଚିମ, ଉତ୍ତର,
ଦକ୍ଷିଣ। ସେମିତି ଧ୍ରୁବ ତାରା କେଉଁ ଆକାଶରେ ଦେଖାଯାଏ? ଉଦୟ ହେଲେ